ଜନସଂଖ୍ୟା ଠୁ ଟପିଛି ଗାଡ଼ି ସଂଖ୍ୟା ଆଉ ରାଜଧାନୀରେ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ମୁଖ୍ୟ କାରଣ ସାଜିଛି ପବ୍ଲିକ ଟ୍ରାନ୍ସପୋର୍ଟର ଅଭାବ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବା ଏବେ ଦିବା ସ୍ୱପ୍ନ। ରାଜଧାନୀ ଭୁବନେଶ୍ୱରରେ ଜନସଂଖ୍ୟା ଯେତିକି ତାଠାରୁ ଅଧିକା ଗାଡ଼ି ସଂଖ୍ୟା, ଫଳରେ ସହରରେ ଟ୍ରାଫିକ୍ ସମସ୍ୟା ବି ବଢ଼ୁଛି, ଯାହା ଏବେ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ବ୍ୟସ୍ତ ବହୁଳ ଜୀବନରେ ନିଜ ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚିବା ଓ ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ରାଜଧାନୀବାସୀଙ୍କ ଗାଡ଼ି ସଉକ ବଢ଼ି ଚାଲିଛି। ଅଧିକ ଗାଡ଼ି ବ୍ୟବହାର କରି ଟ୍ରାଫିକ୍ ସମସ୍ୟା ବଢ଼ାଇବା ସହ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛନ୍ତି ଲୋକେ। ତେବେ ଏହା ମଣିଷ ସମାଜ ପାଇଁ କାଳ ହେବା ସହ ପରିବେଶ ପାଇଁ ପ୍ରଳୟ ଆଣିବ ବୋଲି କହିଛନ୍ତି ପରିବେଶବିତ୍। ଏତେ ଅଧିକ ସଂଖ୍ୟାରେ ଗାଡ଼ି ହୋଇସାରିଲାଣି, ଆମ ରାସ୍ତା ତାକୁ ଠିକ୍ ଭାବରେ ଆକୋମୋଡେଟ୍ କରିବାର କ୍ଷମତା ମଧ୍ୟ ରଖୁନାହିଁ। ଗୋଟିଏ ଗୋଟିଏ ଘରେ ଦୁଇ ଚକିଆରୁ ଚାରି ଚକିଆ ପର୍ଯ୍ୟନ୍ତ ଅଧିକ ସଂଖ୍ୟକ ରହୁଛି। ଏଭଳି ସ୍ତରରେ ସହରମାନଙ୍କରେ ଆଗାମୀ ଦିନରେ ଟ୍ରାଫିକ୍ ସମସ୍ୟା ଗୋଟେ ବିରାଟ ସମସ୍ୟା, ତା ସହିତ ପ୍ରଦୂଷଣର ମାତ୍ରା ମଧ୍ୟ ଅଧିକ ଭାବରେ ବୃଦ୍ଧି ପାଇବ। ପରିବହନ ବିଭାଗର ତଥ୍ୟ ଅନୁସାରେ ରାଜଧାନୀ ରାସ୍ତାରେ ଗଡ଼ୁଛି ପ୍ରାୟ 12-13 ଲକ୍ଷ ଯାନ। ଆର୍ଟିଓ 1ର ତଥ୍ୟ ଅନୁସାରେ 15 ବର୍ଷ ଭିତରେ ମୋଟ 2,37,587 ଚାରିଚକିଆ ଯାନ ପଞ୍ଜୀକୃତ ହୋଇଛି, ଯେଉଁଥିରେ ରହିଛି ମୋଟର କ୍ୟାବ୍, ମୋଟର କାର୍, ଲକ୍ଜରୀ କ୍ୟାବ୍, ମ୍ୟାକ୍ସି କ୍ୟାବ୍। ସେହିପରି 7,25,548 ଦୁଇଚକିଆ ଗାଡ଼ି ରାସ୍ତାରେ ଗଡ଼ୁଛି। ଆର୍ଟିଓ 2ର ତଥ୍ୟ ଅନୁସାରେ ମୋଟ 35,596 ଚାରିଚକିଆ ଗାଡ଼ି ପଞ୍ଜୀକୃତ ହୋଇଛି, ସେଥିରେ ଗୋଟିଏ ଲକ୍ଜରୀ କ୍ୟାବ୍, 814 ମ୍ୟାକ୍ସି କ୍ୟାବ୍, 2,160 ମୋଟର କ୍ୟାବ୍ ଓ 32,621 ମୋଟର କାର୍ ରହିଛି। ସେହିପରି ଦୁଇଚକିଆ ଯାନ ମୋଟ 2,40,810 ଗାଡ଼ି ରହିଛି। କିନ୍ତୁ 2011 ଜନଗଣନା ଅନୁସାରେ ରାଜଧାନୀରେ 8,43,402 ଜଣ ଲୋକ ବସବାସ କରୁଛନ୍ତି। ଅନ୍ୟପଟେ ସହରର ସାଧାରଣ ଯାତ୍ରୀ ବା ପବ୍ଲିକ୍ ଟ୍ରାନ୍ସପୋର୍ଟର ଅବସ୍ଥା ଅତ୍ୟନ୍ତ ଦୟନୀୟ। ମାତ୍ର 255 ମୋ ବସ୍ ଆଉ କିଛି ଦିନ ତଳେ 10 ଇ ବସ୍ ଏବଂ 50 ଇ ଅଟୋରିକ୍ସା ରାସ୍ତାରେ ଚାଲୁଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଢେର କମ୍। ଅନ୍ୟ ରାଜ୍ୟରେ ପବ୍ଲିକ୍ ଟ୍ରାନ୍ସପୋର୍ଟର ଭିତ୍ତିଭୂମି ବେଶ୍ ମଜବୁତ ଥିବାବେଳେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବା ଦିବାସ୍ୱପ୍ନ ପାଲଟିଛି। ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ରାଜ୍ୟ ସରକାରଙ୍କର ଆଗ୍ରହ ନଥିବା ଦେଖିବାକୁ ମିଳିଛି। ବିଶେଷଜ୍ଞଙ୍କ କହିବା କଥା, ଏଥିପ୍ରତି ସରକାର ସଜାଗ ରହିବା ସହ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଆହୁରି ବହୁତ ଟାଉନ୍ ବସ୍, ମିନି ବସ୍ ଏବଂ ଅଟୋ ଚଲାଇବାକୁ ପଡ଼ିବ ସରକାରଙ୍କ ପକ୍ଷରୁ, ଯାହାଫଳରେ କି ଲୋକମାନେ ଯାତାୟାତରେ ସୁଗମ ଭାବରେ ପହଞ୍ଚି ପାରିବେ, ଯାହାଫଳରେ କି ଲୋକ ଆଉ ନିଜର ପର୍ସନାଲ୍ ଭେହିକିଲ୍କୁ ବ୍ୟବହାର କରିବେ ନାହିଁ। ଏଇଟା ହେଉଛି ମୁଖ୍ୟ କଥା। ଏବଂ ଏଥିପ୍ରତି ଆଗ ସରକାରୀ ଦଳ, ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ସରକାରୀ ଅଫିସର, ସେମାନେ ଉଦାହରଣ ସୃଷ୍ଟି କରିବା ଦରକାର, ପୋଲ୍ ଗାଡ଼ିରେ ଯିବା ଦରକାର ଏବଂ ନିଜ ପର୍ସନାଲ୍ ଗାଡ଼ିକୁ ଯେତେ କମ୍ ବ୍ୟବହାର କରିବା ଦରକାର ଏବଂ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। କାରଣ ଯେଉଁ ହିସାବରେ ଆପଣଙ୍କର ପ୍ରଦୂଷଣ ବଢ଼ିଲାଣି, ତାପମାତ୍ରା ବଢ଼ିଲାଣି, ସେଥିପାଇଁ କି ମାଷ୍ଟର ପ୍ଲାନ୍ ଯେଉଁ ଅଛି ସେଥିପାଇଁ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିଶ୍ଚିତ ରୂପେ ଆଗାମୀ ପିଢ଼ି ପାଇଁ କି ଏହା ଉପକାର ହେବ। ଗୋଟିଏ ପଟେ ରାଜଧାନୀବାସୀଙ୍କର ଗାଡ଼ି ଚଲାଇବା ସଉକ, ଅନ୍ୟପଟେ ପବ୍ଲିକ୍ ଟ୍ରାନ୍ସପୋର୍ଟର ଦୟନୀୟ ସ୍ଥିତି। ଟ୍ରାଫିକ୍ ସମସ୍ୟାରେ ଦହଗଞ୍ଚ ଲୋକେ। ପ୍ରଶ୍ନ ଉଠୁଛି, କାହିଁକି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ରାଜ୍ୟ ସରକାର ଆଗ୍ରହ ଦେଖାଉନାହାନ୍ତି? ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଟ୍ରାଫିକ୍ ଯନ୍ତ୍ରଣା ଭୟାବହ ହେବା ସୁନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ଓ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।